ପୋଲିସ ଫୋର୍ସ ଆଜି ଏହାର 82ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ତେବେ ଚଳିତ ବର୍ଷ ଏହି ଦିବସର ଉତ୍ସବ ପାଳନକୁ ଫିକା କରିଛି କରୋନା। ଦେଶର ଏହି ବୀର ଯବାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆମ ଦେଶକୁ ସୁରକ୍ଷିତ ରଖିବାରେ ସିଆର୍ପିଏଫ୍ ଯବାନ ଆଗରେ ଅଛନ୍ତି। ଆଗାମୀ ବର୍ଷରେ ସିଆର୍ପିଏଫ୍ ଆହୁରି ଅଧିକ କ୍ଷମତା ଓ ଶକ୍ତି ହାସଲ କରିବ। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏକ ଟ୍ୱିଟ୍ରେ କହିଛନ୍ତି ଯେ ସିଆର୍ପିଏଫ୍ ବୀରତ୍ୱ, ସାହସ ଏବଂ ବଳିଦାନର ପ୍ରତୀକ। ସିଆର୍ପିଏଫ୍ ସବୁବେଳେ ଦେଶକୁ ଗର୍ବିତ କରିଛି ଏବଂ କୋଭିଡ୍-19 ସମୟରେ ସମାଜର ସେବା ପାଇଁ ସେମାନଙ୍କର କାର୍ଯ୍ୟ ଅତୁଳନୀୟ। ସେହିପରି ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଟ୍ୱିଟ୍ କରି ସିଆର୍ପିଏଫ୍ ଯବାନଙ୍କ ବୀରତ୍ୱ, ସାହସ ଏବଂ ବଳିଦାନକୁ ଅଭିବାଦନ ଜଣାଇଛନ୍ତି। ତେବେ ସିଆର୍ପିଏଫ୍ ଫୋର୍ସର ପ୍ରଥମ ବାଟାଲିୟନ୍ 27 ଜୁଲାଇ 1949 ବ୍ରିଟିଶମାନଙ୍କ ଅଧୀନରେ କ୍ରାଉନ୍ ପ୍ରତିନିଧି ପୋଲିସ ଭାବରେ ଗଠନ ହୋଇଥିଲା। 1949 ମସିହାରେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଭାରତୀୟ ୟୁନିୟନ ଅଧୀନରେ ଏହାର ନାମ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ରେ ପରିବର୍ତ୍ତନ କରାଯାଇଥିଲା। ଏହା ପରଠାରୁ ଏହି ଫୋର୍ସ ସର୍ବଦା ଦେଶ ସେବାରେ ଆଗରେ ରହିଆସିଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।